ମାଙ୍କେଡ଼ିଆ ଜନଜାତିର ପ୍ରଥମ ଝିଅ ଭାବରେ ମ୍ୟାଟ୍ରିକ୍ ପାସ୍ କରି ସାରା ରାଜ୍ୟରେ ଚର୍ଚ୍ଚାର ପରିଧିକୁ ଆସିଥିବା ଯାଜପୁର ଜିଲ୍ଲା ମୋନିକା ଏବେ ପୁଣି ଚର୍ଚ୍ଚାରେ। ଏଥର ବି ଚର୍ଚ୍ଚା ମୋନିକାଙ୍କ ଶିକ୍ଷାକୁ ନେଇ, କିନ୍ତୁ ଏଥର ସଫଳତା ନୁହେଁ ବରଂ ବିଫଳତାକୁ ନେଇ ଚର୍ଚ୍ଚା। ମ୍ୟାଟ୍ରିକ୍ ପାସ୍ ପରେ ମୋନିକା ଦେଖିଥିଲେ ଅନେକ ସ୍ୱପ୍ନ, ଆହୁରି ପଢ଼ିବେ, ଉଚ୍ଚଶିକ୍ଷିତା ହେବେ, ତାଙ୍କ ସମ୍ପ୍ରଦାୟର ଉନ୍ନତି ସହିତ ସମାଜ କଲ୍ୟାଣ ପାଇଁ କାମ କରିବେ। କିନ୍ତୁ ମୋନିକାଙ୍କ ସ୍ୱପ୍ନ ପୂରା ହେବା ପୂର୍ବରୁ ଅଧାରେ ଅଟକି ଯାଇଛି। ଯୁକ୍ତ ଦୁଇ ବିଜ୍ଞାନରେ ଫେଲ୍ ହୋଇଯାଇଛନ୍ତି ମୋନିକା। ଦାନଗଦି ବ୍ଲକରେ ଥିବା ରାମ୍ପିଲୋ ଏକଲବ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢ଼ୁଥିଲେ ମୋନିକା। ମୋନିକା କହିଛନ୍ତି ସେଠାରେ ତାଙ୍କୁ ଭଲ କୋଚିଂ ମିଳିନଥିଲା, ଭଲ ଗାଇଡ୍ କି ବହିପତ୍ର ମଧ୍ୟ ପାଇନଥିଲେ, ଯେଉଁଥିପାଇଁ ସେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଫେଲ୍ ହୋଇଗଲେ ବୋଲି କହିଛନ୍ତି। ଆଉ ଥରେ ପରୀକ୍ଷା ଦେବାକୁ ମନ ବଳାଇଛନ୍ତି ମୋନିକା, କିନ୍ତୁ ସେଥିପାଇଁ ତାଙ୍କୁ ଦରକାର ସରକାରଙ୍କ ଆର୍ଥିକ ସହଯୋଗ। ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିଥିବା ଟାବ୍ଲେଟ୍ ଚଳାଇବା ପାଇଁ ଇଣ୍ଟରନେଟ୍ ଦେୟ ଦେବାକୁ ମୋନିକାଙ୍କ ପାଖରେ ପଇସା ବି ନାହିଁ। ଷ୍ଟେଟ୍ ବ୍ୟାଙ୍କ ପାଖରୁ ମିଳିଥିବା ସାଇକେଲ ମରାମତି ମଧ୍ୟ ସେ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ବିଲୁପ୍ତ ପ୍ରାୟ ମାଙ୍କେଡ଼ିଆ ଜନଜାତିର ଏହି ଝିଅ କେମିତି ପାଠ ପଢ଼ିବ ତାକୁ ନେଇ ଚିନ୍ତା। ବହୁତ କଷ୍ଟ ପଢ଼ିବାରେ, ବହୁତ କଷ୍ଟ, ଆଉ ସାଇନ୍ସଟା ପଢ଼ିବା ପାଇଁ ଟିଉସନ୍ ଦରକାର, କିନ୍ତୁ ଟିଉସନ୍ ନାହିଁ ଯୋଗୁଁ ମୁଁ ଆଜି ଏକ୍ଜାମ୍ ଦେଇକି ଏମିତି ଘରେ ବସିଅଛି। ମାନେ ଯଦି ଟିଉସନ୍ ଫିଉସନ୍ ହେଇଥାନ୍ତା ଯେହେତୁ ମୁଁ ମାନେ ପଢ଼ିପାରିଥାନ୍ତି ଏବଂ ଏକ୍ଜାମ୍ ବି ଭଲ କରିପାରିଥାନ୍ତି। ମୁଁ ନିଜକୁ ସେପରି ମାନେ ଚିନ୍ତା କରିପାରୁଛି। ଯଦି ସରକାର ମୋତେ ଟିକିଏ ସାହାଯ୍ୟ କରନ୍ତା, ମୋତେ ଅନାନ୍ତୁ, ମୋର ଏକ୍ସଟ୍ରା କ୍ଲାସ୍ ହେଇଥାନ୍ତା, ତାହେଲେ ମୁଁ ମାନେ ଆଉ ଥରେ ଏକ୍ଜାମ୍ ଦେବି ଆଉ ମୁଁ ପାସ୍ କରିଥାନ୍ତି। ସରକାର ତାକୁ କିଛି ନିବେଦନ କରିବା ପାଇଁ ଆମେ ଚାହୁଁଛେ, ତାକୁ କିଛି ଟିଉସନ୍ କରିବା ପାଇଁ ପଇସା ଖର୍ଚ୍ଚ, କୋଚିଂ କରିବା ପାଇଁ ପଇସା ଖର୍ଚ୍ଚ କରିକି ତାକୁ ପୁଣି ଆଉ ଥରେ ସରକାର ତାକୁ ପାଠ ପଢ଼ାଇ ସେ ପାସ୍ କରିବା ପାଇଁ ସେ ଗୋଟେ ଆମ ମାଖିଆ ସାହିର ଗୋଟେ ସିଏ ମଧ୍ୟ ବସ୍ତିରେ ଗୋଟେ ସେ ଗୋଟେ ନାଁ ରଖିବା ପାଇଁ ସେ ଚାହିଁଛି। BIPF ITI ଯେଉଁ ଆମର ଅଛି ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ୍, ସେ ITI ସହିତ କଥାବାର୍ତ୍ତା କରୁଛୁ, ସେ ଏଇ ଶିକ୍ଷାବର୍ଷରେ ସେଠାରେ ଆଡ଼ମିସନ୍ ନେବ ଏବଂ ସେଠାରେ ସେ ତାକୁ ସେ ସ୍ପେଶିଆଲ ଫୋକସ୍ ଦେବା ପାଇଁ ମଧ୍ୟ ସ୍ଥିର ହୋଇଛି, ଯାହାଫଳରେ କି ସିଏ ଗୋଟେ ଭଲ ଜବ୍ ପାଇଲେ ସେ ମାଙ୍କେଡ଼ିଆ କମ୍ୟୁନିଟିଙ୍କ ପ୍ରତି ପାଇଁ ଗୋଟେ ଉଦାହରଣ ହେଇ ସୃଷ୍ଟି ହେବ ଏବଂ ଅନ୍ୟମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରାଯିବ।